ଜଣେ ଅତି ନିରୀହ ଅଳସୁଆ ପିଲା। ଗୋଟିଏ ଗାଁରେ ପିଲାଟିଏ ଥିଲା। ସିଏ ଦେଖିବାକୁ ବହୁତ ଅଳସୁଆ। ସେ କୌଣସି କାମ କରିବାକୁ ଚାହୁଁନଥାଏ। କେବଳ ଖାଇବା, ବୁଲିବା ଏବଂ ଶୋଇବା ତା'ର କାମ ଥିଲା। ଦିନେ ତାଙ୍କ ଗାଁର ଜଣେ ଲୋକ କହିଲା, "ଏହି ପାଖରେ ଗୋଟିଏ ଆଶ୍ରମ ଅଛି, ଯେଉଁଠାରେ ତୋତେ କିଛି କରିବାକୁ ପଡ଼ିବ ନାହିଁ ଏବଂ ତୋତେ ଦିନକୁ 2 ଥର ଖାଇବା ଏବଂ ଜଳଖିଆ ମିଳିବ। ତୁ ସେଠାରେ ଯାଇ ରହ।" ସେହି ଅଳସୁଆ ପିଲା ଭାବିଲା ଯେ ଏହା ତ ଭଲ କଥା ଏବଂ ଆଶ୍ରମରେ ରହିବାକୁ ଚିନ୍ତା କଲା ଏବଂ ନିଜର ସାଂସାରିକ ଜୀବନ ଛାଡ଼ି ସେହି ଆଶ୍ରମରେ ରହିବାକୁ ଲାଗିଲା। ଗୁରୁଜୀ ଆଶ୍ରମରେ ରହୁଥିଲେ। ସେ ସମସ୍ତଙ୍କୁ କିଛି ସମୟ ପାଇଁ ବକ୍ତବ୍ୟ ଦେଉଥିଲେ। ସେ ଅଳସୁଆ ପିଲାଟି ଶୁଣୁଥିଲା। ବାକି ସମୟ ସେ ବିଶ୍ରାମ ନେଉଥିଲା ଏବଂ ତାପରେ ସେ ପେଟ ପୂରା ଖାଇ ଶୋଉଥିଲା। ଏହିପରି ପିଲାଟିର ଦିନ ଗଲା। ଦିନେ ସେହି ଆଶ୍ରମରେ କିଛି ତିଆରି କରାଯାଇନଥିଲା। ଜଳଖିଆ ସମୟରେ ଜଳଖିଆ ପାଇଲେ ନାହିଁ। ସେ ଭାବିଲେ ଯଦି ସେ ଜଳଖିଆ ନ ପାଆନ୍ତି ତେବେ ସେ ଖାଦ୍ୟ ପାଇବେ। ଏବେ ସେ ଖାଇବା ସମୟ ମଧ୍ୟ ଖାଦ୍ୟ ପାଇଲେ ନାହିଁ। ପିଲାଟି ଗୁରୁଜୀ ପାଖକୁ ଦୌଡ଼ି ଆସି ପଚାରିଲା, "ଗୁରୁଜୀ, ଆଜି କାହିଁକି ଖାଦ୍ୟ ରନ୍ଧା ହୋଇନାହିଁ?" ଗୁରୁଜୀ କହିଲେ ଯେ ପୁଅ, ଆଜି ଏକାଦଶୀ ଏବଂ ଆଶ୍ରମର ସମସ୍ତ ସଦସ୍ୟ ଉପବାସ କରୁଛନ୍ତି ଏବଂ ଆପଣଙ୍କର ମଧ୍ୟ ଆଜି ଉପବାସ। ଖାଦ୍ୟ ଆଜି ରନ୍ଧା ହେବ ନାହିଁ। ସେ ପିଲାଟି ଅଳସୁଆ ଏବଂ ସେ ମଧ୍ୟ ବହୁତ ଭୋକିଲା ଅନୁଭବ କଲା। ଗୁରୁଜୀଙ୍କୁ କହିଲା, "ମୁଁ ଉପବାସ କରିବି ନାହିଁ। ମୁଁ ଭୋକିଲା ଅଛି। ମୁଁ ଖାଦ୍ୟ ଖାଇବି।" ଗୁରୁଜୀ କହିଲେ, "ଠିକ୍ ଅଛି, ଦୋକାନରୁ କିଛି ଜିନିଷ ଆଣ ଏବଂ ଏହାକୁ ଆଶ୍ରମରେ ନୁହେଁ ବାହାରକୁ ନେଇ ପ୍ରସ୍ତୁତ କର। କିନ୍ତୁ ମନେ ରଖ, ଖାଦ୍ୟ ପ୍ରସ୍ତୁତ କରିବା ପରେ ପ୍ରଥମେ ହେଉଛି ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିବୁ ଏବଂ ତାପରେ ତୁ ପ୍ରସାଦ ଖାଇବୁ।" ସେହି ପିଲାଟି ଠିକ୍ ଅଛି କହିଲା ଏବଂ ତାପରେ ଖାଦ୍ୟ ରାନ୍ଧିବା ସାମଗ୍ରୀ ନେଇ ନଦୀ ଆଡ଼କୁ ପହଞ୍ଚିଲା। ଖାଦ୍ୟ ରାନ୍ଧିବା ଆରମ୍ଭ କଲା। କିଛି ସମୟ ପରେ ପ୍ରସ୍ତୁତ ହେଲା। ଏହାପରେ ଗୁରୁଜୀ କହିଥିବା କଥାକୁ ମନେ ରଖି ସେ କହିଲା, "ଭଗବାନ ଶ୍ରୀରାମ ମୋ ହାତରେ ପ୍ରସ୍ତୁତ କରାଯାଇଥିବା ଭୋଗ ଅର୍ପଣ କରନ୍ତୁ।" ବର୍ତ୍ତମାନ ଯେତେବେଳେ ସେ ଅନୁଭବ କଲା ଯେ ଭଗବାନ ଆସୁନାହାନ୍ତି, ସେତେବେଳେ ସେ କହିଥିଲା ଯେ, "ମୁଁ ଜାଣେ ଯେ ତୁମର ଭଲ ଖାଇବାର ଅଭ୍ୟାସ ଅଛି। ମୁଁ ରୋଷେଇ କରିପାରୁନାହିଁ ଏବଂ ଭଲ ଖାଦ୍ୟ ରାନ୍ଧିବା ବିଷୟରେ ମଧ୍ୟ ଜାଣିନି। କିନ୍ତୁ ଶୁଖିଲା ଏବଂ ଶୁଖିଲା ଜିନିଷ ଆପଣେଇ ନିଅ।" ପ୍ରଭୁ ଶ୍ରୀରାମ ତାଙ୍କର ସରଳତାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ସେହି ବାଲକକୁ ଦର୍ଶନ ଦେଇଥିଲେ। ସେ ଦେଖିଲେ ଯେ ଭଗବାନ ଶ୍ରୀରାମ ଆସିଛନ୍ତି ଏବଂ ମାତା ସୀତା ମଧ୍ୟ ତାଙ୍କ ସହିତ ଆସିଛନ୍ତି। କିନ୍ତୁ ପିଲାଟି କେବଳ 2 ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିଲା, ଗୋଟିଏ ନିଜ ପାଇଁ ଏବଂ ଅନ୍ୟଟି ଭଗବାନଙ୍କ ପାଇଁ। ଏବଂ ବର୍ତ୍ତମାନ ମାତା ସୀତା ମଧ୍ୟ ଭଗବାନଙ୍କ ସହିତ ଆସିଥିବାରୁ ସେ ସେହି ଖାଦ୍ୟକୁ ମାତା ସୀତା ଏବଂ ଭଗବାନଙ୍କ ସମ୍ମୁଖରେ ରଖିଥିଲା। ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କର ଖାଦ୍ୟ ଖାଇଥିଲେ ଏବଂ ଏହାପରେ ଯେତେବେଳେ ସେ ଚାଲିଯିବା ଆରମ୍ଭ କଲେ, ଏହି ନିରୀହ ଅଳସୁଆ ପିଲାଟି କହିଲା, "ପ୍ରଭୁ, ତୁମେ ଆସିଲେ ଏବଂ ମୁଁ ଆପଣଙ୍କ ଦର୍ଶନ ପାଇଲି। ଏହା ବହୁତ ସୁନ୍ଦର ଥିଲା। ମୁଁ ଖାଇବାକୁ କିଛି ପାଇଲି ନାହିଁ। କିନ୍ତୁ ଠିକ୍ ଅଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପରବର୍ତ୍ତୀ ଯେତେବେଳେ ତୁମେ ଆସିବ, ମୋତେ କେତେ ଲୋକ ଆସିବ ଜଣାଇବ। ମୁଁ ସେତେ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରିବି।" ଭଗବାନ ଶ୍ରୀରାମ ତାଙ୍କ ହୃଦୟରେ ହସିଲେ ଏବଂ ପରେ ଗଭୀର ଧ୍ୟାନ କଲେ। ପିଲାଟି ଆଶ୍ରମକୁ ଗଲା। ଦିନ ଗଲା ଏବଂ ତାପରେ ଏକାଦଶୀ ଦିନ ଆସିଲା ଏବଂ ଏଥର ସେ 3ରୁ 4 ଜଣଙ୍କ ପାଇଁ ଖାଦ୍ୟ ରାନ୍ଧିବା ପାଇଁ ନଦୀ କୂଳରେ ପହଞ୍ଚିଲେ ଏବଂ ସେ ବହୁତ ଖୁସିରେ ଖାଦ୍ୟ ରାନ୍ଧିଲେ ଏବଂ ପ୍ରଭୁଙ୍କୁ ଅପେକ୍ଷା କରିବାକୁ ଲାଗିଲେ। ପିଲାଟି ଦେଖିଲା ଯେ ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ଭରତ, ହନୁମାନଜୀ ରାମଚନ୍ଦ୍ରଙ୍କ ସହିତ ଆସିଛନ୍ତି ଏବଂ ପିଲାଟି 3ରୁ 4 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିଲା ଏବଂ ଏଥର ମଧ୍ୟ ଖାଦ୍ୟ କମ୍ ଥିଲା। ପିଲାଟି ନିରାଶ ହୋଇ ଖାଦ୍ୟକୁ ପ୍ରଭୁଙ୍କ ସମ୍ମୁଖରେ ରଖିଲା। ବର୍ତ୍ତମାନ ପିଲାଟି ପୁଣି ଆଶ୍ରମକୁ ଗଲା। ଦିନ ଗଲା ଏବଂ ପୁଣି ଏକାଦଶୀ ଦିନ ଆସିଲା ଏବଂ ସେ ଏଥର ଗୁରୁଜୀଙ୍କୁ କହିଲା ଯେ, "ଗୁରୁଜୀ, ମୁଁ ଏଥର ଟିକେ ଅଧିକ ଶସ୍ୟ ଚାହୁଁଛି।" ଗୁରୁଜୀ ଭାବିବାକୁ ଲାଗିଲେ ଯେ ସେ ଏତେ ଧାନ ସହିତ କ'ଣ କରୁଛି? ସେ ଏହାକୁ କୌଣସି ସ୍ଥାନରେ ବିକ୍ରୟ କରୁନାହିଁ ତ? ତାପରେ ଗୁରୁଜୀ କହିଥିଲେ ଯେ, "ଠିକ୍ ଅଛି।" ପିଲାଟି କହିଲା, "ଗୁରୁଜୀ, ନାହିଁ, ମୁଁ ଭୋକରେ ଅସୁବିଧାରେ ନାହିଁ। ଅନେକ ଲୋକ ପ୍ରଭୁଙ୍କ ସହିତ ଆସନ୍ତି। ସେମାନଙ୍କୁ ମଧ୍ୟ ଖାଇବାକୁ ପଡ଼େ।" ଗୁରୁଜୀ ଅନୁଭବ କଲେ ଯେ ପିଲାଟି ପାଗଳ ହୋଇଯାଇଛି। କିନ୍ତୁ ଗୁରୁଜୀ ଭାବିଲେ, ଚାଲନ୍ତୁ ଦେଖିବା ପିଲାଟି ଏହି ଶସ୍ୟ ସହିତ କ'ଣ କରେ। ସେହି ନିରୀହ ବାଲକ ଶସ୍ୟ ସହିତ ନଦୀ କୂଳରେ ପହଞ୍ଚିଲା ଏବଂ ଏଥର ଖାଦ୍ୟ ପ୍ରସ୍ତୁତ କଲା ନାହିଁ। ସେ ଭାବିଲା ଯେ ପ୍ରଭୁ ପ୍ରତ୍ୟେକ ଥର ଅଧିକ ଲୋକଙ୍କୁ ଆଣନ୍ତି। ଏଥର ଯେଉଁମାନେ ଆସିବେ ସେମାନେ ଖାଦ୍ୟଗୁଡ଼ିକୁ ପ୍ରସ୍ତୁତ କରିବେ ଏବଂ ନିଜକୁ ଉପଭୋଗ କରିବେ ଏବଂ ଏହାପରେ ପ୍ରଭୁଙ୍କୁ ଡାକିବା ଆରମ୍ଭ କଲା। ଗୁରୁଜୀ ପଛରେ ଏସବୁ ଦେଖୁଥିଲେ ଯେ ପିଲାଟି ଖାଦ୍ୟ ପ୍ରସ୍ତୁତ କରିନାହିଁ ଏବଂ ପ୍ରଭୁଙ୍କୁ ଡାକୁଛି। କିନ୍ତୁ ପିଲାଟି ଦେଖିଲା ଯେ ଏଥର ଅନେକ ଲୋକ ପ୍ରଭୁଙ୍କ ସହିତ ଆସିଛନ୍ତି। ତେଣୁ ସେ ପ୍ରଭୁଙ୍କ ଆଗରେ ହାତ ବାନ୍ଧି କହିଲା, "ପ୍ରଭୁ, ମୋତେ କ୍ଷମା କର। ବହୁତ ଲୋକ ଆସିଛନ୍ତି। ମୁଁ ସଂଖ୍ୟା ଜାଣିନାହିଁ। ଆପଣ ସମସ୍ତେ ଖାଦ୍ୟ ପ୍ରସ୍ତୁତ କର।"
ଗୁରୁଜୀ ଏସବୁକୁ ପଛରେ ଦେଖନ୍ତି ଏବଂ ତାପରେ ପୁଅ ପାଖକୁ ଆସି କୁହନ୍ତି, ତୁମେ କ'ଣ କରୁଛ? ପିଲାଟି କହିଛି, ଗୁରୁଜୀ ଆପଣ ଦେଖୁନାହାନ୍ତି ଯେ ଭଗବାନ ଶ୍ରୀରାମ ଆସିଛନ୍ତି, ମାତା ସୀତା ଆସିଛନ୍ତି, ହନୁମାନଜୀ ଆସିଛନ୍ତି ଏବଂ ସମସ୍ତ ଲୋକ ମଧ୍ୟ ଆସିଛନ୍ତି। ଖାଦ୍ୟ ପ୍ରସ୍ତୁତ ହେଉଛି। ଗୁରୁଜୀ କହିଛନ୍ତି ଯେ ସେ ପାଗଳ ହୋଇଯାଇଛନ୍ତି। ମୁଁ କାହାକୁ ଦେଖିପାରୁନାହିଁ। ପିଲାଟି ରାଗିଗଲା ଏବଂ କହିଲା, ପ୍ରଭୁ ତୁମେ କ'ଣ କରୁଛ? ତୁମେ ମୋତେ ଭୋକିଲା ରଖିଛ ଏବଂ ତୁମେ ଗୁରୁଜୀଙ୍କୁ ଦର୍ଶନ ଦେଉନାହିଁ। ଯିଏ ଭାବୁଛନ୍ତି ମୁଁ ପାଗଳ, ଦୟାକରି ଗୁରୁଜୀଙ୍କୁ ଦେଖାଦିଅ। ଭଗବାନ କହିଲେ, ନା, ମୁଁ ତାଙ୍କୁ ଦେଖା ଦେଇପାରିବି ନାହିଁ। ବାଲକ କହିଲା, ସେ କାହିଁକି ଦେଖିପାରିବି ନାହିଁ? ମୋର ଗୁରୁ ବହୁତ ମହାନ, ବହୁତ ଜ୍ଞାନୀ। ଭଗବାନ କହିଥିଲେ, ହଁ ସେ ଜ୍ଞାନୀ, କିନ୍ତୁ ତୁମ ପରି ସରଳ ନୁହେଁ। ତୁମ ଭିତରେ ଥିବା ସରଳତା ତୁମର ଗୁରୁଜୀଙ୍କ ମନରେ ନାହିଁ। ପିଲାଟି ଗୁରୁଜୀଙ୍କୁ ଏହା କହିଲା ଯେ ଭଗବାନ ଶ୍ରୀରାମ କହୁଛନ୍ତି ଯେ ତୁମର ସରଳତା ନାହିଁ। ତୁମେ ମୋ ଭଳି ସରଳ ନୁହେଁ, ସେଥିପାଇଁ ତୁମେ ଦେଖିପାରିବ ନାହିଁ। ଗୁରୁଜୀଙ୍କ ଆଖି ଆର୍ଦ୍ର ହୋଇଗଲା ଏବଂ କାନ୍ଦିବାକୁ ଲାଗିଲେ। ଏହାପରେ ଭଗବାନ ରାମଚନ୍ଦ୍ରଙ୍କୁ କ୍ଷମା ମାଗିଲେ। ତାପରେ ଭଗବାନ ଗୁରୁଜୀଙ୍କୁ ମଧ୍ୟ ଦେଖାଇଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଜୀବନରେ ସରଳତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତୁମେ ଯେତେ ସରଳ ରୁହ, ତୁମ ଜୀବନରେ ସେତେ ଆଗକୁ ବଢ଼ିବ। ତୁମେ ନିଜକୁ ହସାଇ ଅନ୍ୟମାନଙ୍କୁ ମଧ୍ୟ ହସାଇ ପାରିବ।